ସ୍ମାର୍ଟ ସ୍କୁଲ ନାଁରେ ଛାତ୍ରଛାତ୍ରୀଙ୍କୁ ଧୋକା। ସ୍କୁଲ ଘର ନିର୍ମାଣ ନାଁରେ ମାଟିରେ ମିଶିଲା ଘର। ବିପଦସଂକୁଳ ଅବସ୍ଥାରେ ଖୋଲା ଆକାଶ ତଳେ ପାଠପଢ଼ା। ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ନୂଆଗାଁ ଉଚ୍ଚ ବିଦ୍ୟାଳୟର। ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ସାମିଲ କରାଗଲା ଆଉ ସ୍କୁଲର ରୂପାନ୍ତରୀକରଣ ପାଇଁ ଏହାକୁ ରାତାରାତି ଭାଙ୍ଗି ଦିଆଗଲା। ଏହାପରେ ଏଭଳି ବିପଦସଂକୁଳ ଅବସ୍ଥାରେ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ କେତେବେଳେ ଭଙ୍ଗା କାନ୍ଥ ତଳେ ପାଠ ପଢ଼ୁଛନ୍ତି ତ ଆଉ କେତେବେଳେ ଗଛ ମୂଳେ ପାଠ ପଢ଼ୁଛନ୍ତି। ସ୍କୁଲ ଭାଙ୍ଗିବା ପୂର୍ବରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସହ ମଧ୍ୟ ଆଲୋଚନା ହୋଇନି। ଅନ୍ୟପଟେ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହି କଥାକୁ ଏଡ଼ାଇ ଯାଇଛନ୍ତି ଶିକ୍ଷା ଅଧିକାରୀ। ସାର୍ ଭଲ କ୍ଲାସ୍ଟେ ପଢ଼ା ହଉଥିଲା, ଏବେ ଯେହେତୁ ନୂଆ 5T ତିଆରି ହେଉଛି ସେଥିପାଇଁ ଭାଙ୍ଗି ଦିଆଯାଇଛି। ଆମେ ବାହାରେ ପଢ଼ୁଛୁ, ସ୍କୁଲ ଖୋଲିଲା 3 ତାରିଖ, ସେଇ 3 ତାରିଖରୁ ଆସିକି ବସୁଛୁ। ଭଙ୍ଗା ଘରେ ପିଲା ପାଠ ପଢ଼ୁଛନ୍ତି କହିଲେ ସାର୍ ପାଠପଢ଼ା ତ ହେଉନି, ଖାଲି ଆପଣମାନଙ୍କୁ ଦେଖିକି ପିଲା ଦୌଡ଼ି ପଶିଗଲେ। କିଛି ପିଲା ଭିତରେ ବସୁଛନ୍ତି, ତାଙ୍କ ନିଜେ ପଢ଼ୁଛନ୍ତି, ଆଉ କିଛି ପିଲା ବାହାରେ ବସିକି ପଢ଼ୁଛନ୍ତି ବୁଲୁଛନ୍ତି, କ୍ଲାସ୍ ନେଇ ହେଉନି। ଆମେ ମନା କରିବା ସତ୍ତ୍ୱେ ବି ସେମାନେ ଭିତରକୁ ଚାଲି ଯାଉଛନ୍ତି ପିଲା, ଆଉ କ୍ଲାସ୍ ହେଉନି ଭିତରେ। ଆମେ ତ ଜାଣିଥିଲେ ଆମର 5T ଆମ ସ୍କୁଲ ପଢ଼ିଛି, କାମ ହେଉଛି, କାମ ହେବ, ତେଣୁ ସେଇଥିପାଇଁ ଭଙ୍ଗା ହେଇଥିବ। ଆଉ ଭଙ୍ଗା ବାବଦରେ ଆମର ମିଟିଂ ତ ସେମିତି କିଛି ହେଇନି, ସେ ଛୁଟି ଭିତରେ ଭଙ୍ଗା ହେଇଛି ସ୍କୁଲ। ଜଙ୍ଗଲରୁ କାଠ ଆଣିକିରି ସ୍କୁଲ ମୁଁ ତିଆରି କରିଥିଲି, କିଛି ଦଲାଲ ବାହାରିକିରି ଏଠି ଯାହାକି ମାନେ ସ୍କୁଲର ଆଜି ଅବସ୍ଥା ଏହା ହେଲା। କାହାକି ନ କହିବା ଆମ ଛୁଆ ପାଠ ପଢ଼ୁଛନ୍ତି, ଯାହାକି କାନ୍ଥ ପଡ଼ିଗଲେ ଦେଖିଲେ କାନ୍ଥର ଅବସ୍ଥା କେମିତିକା, ଆଜ୍ଞା ପେଲିଦେନେ ପଡ଼ିଯାଉଛି, ତାଙ୍କୁ ଆଜ୍ଞା ବାହାରେ ବସେଇ ଦେଇକି ପାଠ ପଢ଼ୁଛନ୍ତି। ହେଡ଼ମାଷ୍ଟରକୁ କହିବାକୁ ହେଡ଼ମାଷ୍ଟର କହୁଛି ମୁଁ କିଛି ଜାଣେନି। ଚେୟାରମ୍ୟାନ୍କୁ ଯେତେବେଳେ ପଚାରିଲି କହିଲେ ଚେୟାରମ୍ୟାନ୍କୁ ପଚାର, ଚେୟାରମ୍ୟାନ୍ କହିଲେ ମୋତେ କିଛି ବୁଝୁନି, ହେଡ଼ମାଷ୍ଟର ମୋର ଡୁପ୍ଲିକେଟ୍ ସିଗ୍ନେଚର୍ କରିକି ସେ କାମ କରିନେଉଛି। ବର୍ତ୍ତମାନ ତ ଆମର 5T ସେକେଣ୍ଡ ଫେଜ୍ କାର୍ଯ୍ୟକ୍ରମ ଗୋଟେ ଯୁଦ୍ଧକାଳୀନ ଭିତରେ ଚାଲିଛି, ଆମକୁ ମାର୍ଚ୍ଚ 5 ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁକରି ଯେଉଁ ସ୍କୁଲରେ ଏଇ କାମଟି ଚାଲିଛି ସେ ପ୍ରଧାନ ଶିକ୍ଷକଙ୍କୁ କୁହାଯାଇଛି ଯେ ପିଲାଙ୍କର ପାଇଁ ଗୋଟେ ବିପରୀତ ବିକଳ୍ପ କରି ସେ ସ୍ଥାନଗୁଡ଼ିକୁ ସ୍ଥାନ ଛାଡ଼ିଦେବା ପାଇଁ କୁହାଯାଇଛି, କିନ୍ତୁ କୁହାଯାଇନି ଯେ ପିଲାଙ୍କୁ ବିପଦ ସଂକୁଳରେ ରଖି ଘରଗୁଡ଼ିକ ନିର୍ମାଣ କରିବା ପାଇଁ, ତାହା ନୁହେଁ, ପିଲାଙ୍କର ଆଗରେ ସୁରକ୍ଷା ରଖି କାର୍ଯ୍ୟଗୁଡ଼ିକ ଆଗକୁ ନେବାର ହେଉଛି ଆମର ପ୍ରଥମ କାର୍ଯ୍ୟ। ଏପଟେ ସାମ୍ନାକୁ ଆସିଛି ସ୍ମାର୍ଟ ସ୍କୁଲର ସତ। ଉଦ୍ଘାଟନକୁ ମାସେ ପୁରିଲା, ଆଗ ଚକାଚକ୍, ଭିତର ଫମ୍ପା। ଯାଜପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 64 ସ୍କୁଲକୁ ସ୍ମାର୍ଟ ସ୍କୁଲ ଭାବେ ରୂପାନ୍ତରିତ କରାଯାଇ ଶିକ୍ଷା ବିଭାଗକୁ ହସ୍ତାନ୍ତର କରାଗଲା। ମାତ୍ର ମାସେ ନ ପୂରୁଣୁ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ସ୍ମାର୍ଟ ସ୍କୁଲରେ ନାହିଁ ପାନୀୟ ଜଳ କି ଶୌଚାଳୟ ବ୍ୟବସ୍ଥା। ଶୌଚାଳୟର ବାହାର ପାର୍ଶ୍ୱ ରଙ୍ଗ ଦିଆ ହୋଇ ଚକାଚକ୍, ମାତ୍ର ଭିତରେ କିଛି ବି କାମ ହୋଇନି। କେବଳ ଶୌଚାଳୟ ନୁହେଁ, ବିଦ୍ୟାଳୟ ଭିତର ଦୃଶ୍ୟ ଦେଖନ୍ତୁ କିପରି ଛାତର ଅଧା କାମ ହୋଇଥିବା ବେଳେ ଇଲେକ୍ଟ୍ରିକ୍ ବୋର୍ଡଗୁଡ଼ିକୁ ଭାଙ୍ଗି ତାର ପଦାକୁ ଦେଖାଯାଉଛି। କାନ୍ଥରୁ ଫଡ଼ାଫଡ଼ା ରଙ୍ଗ ଛାଡ଼ିବା ଆରମ୍ଭ କରିଥିବା ବେଳେ ଲଗାଯାଇଥିବା ମାର୍ବଲ ବି ଭାଙ୍ଗିଗଲାଣି। ଏଠି ଶୌଚାଳୟ ନାହିଁ ସାର୍, ପ୍ରୋବ୍ଲେମ୍ ହେଉଛି, ଆଉ ପାଣି ପିଇବା ପାଇଁ କୌଣସି ପ୍ରକାରର ସୁବିଧା ଏଠାରେ ନାହିଁ, ତ ମୁଁ କହୁଛି ଏଠାରେ ପାଣି ପିଇବା ପାଇଁ କିଛି ସୁବିଧା କରାଯାଉ ଏବଂ ଶୌଚାଳୟ ପାଇଁ କିଛି ସୁବିଧା କରାଯାଉ। ବୋର୍ଡ଼ ଗୁଡ଼ାକ ସବୁ ଭାଙ୍ଗି ଯାଇଛି ଆଉ ଏଥିରେ କରେଣ୍ଟ ବି ମାରୁଛି, ଆଉ ଏଥିରେ ବହୁତ ପିଲାମାନେ କରେଣ୍ଟ ଖାଇସାରିଲେଣି, ଆଉ ଆମେ ଚାହୁଁଛୁ କି ବୋର୍ଡ଼ ସବୁ ନୂଆ ଲାଗୁ। ପାଣି ନାହିଁ, ପାଣି ଗୋଟେ ଟ୍ୟାପ୍ ଅଛି କିନ୍ତୁ ଖାରୁଆ ପାଣି ବାହାରୁଛି। ମୁଁ ଚାହୁଁଛି କି ପାଣି ପିଇବାର ବ୍ୟବସ୍ଥା ହେଉ, ଆଉ ଟଏଲେଟ୍ ଯିବାର ବ୍ୟବସ୍ଥା ହେଉ, ଆଉ ବୋର୍ଡ଼ ଗୁଡ଼ାକ ସବୁ ନୂଆ ଲାଗୁ। ଶୁଣନ୍ତୁ, ଆମର ଗୋଟେ ଆସିଥିଲା ଗୁଗୁଲ୍ ଫର୍ମ ସବମିଟ୍ କରିବା ପାଇଁ ବି, ଆଉ 5TAକୁ ଜଣାଇବା ପାଇଁ ଗୋଟେ ଥିଲା। ମୁଁ ସେଥିରେ ଜଣେଇଛି ଯେ ଆମର ଏଇଟା ଇନକମ୍ପ୍ଲିଟ୍ ବୋଲି ଜଣାଇଥିଲି। ଗତ 29 ତାରିଖରେ ଏଠି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସିଥିଲେ, ବହୁ ଆଡ଼ମ୍ବରରେ ସେଦିନ ସ୍କୁଲରେ ଯେଉଁ ଟ୍ରାନ୍ସଫର୍ମେସନ୍ ବିରଜା ହାଇସ୍କୁଲରେ ଉଦ୍ଘାଟନ ହୋଇଥିଲା, ଏବଂ ସତ ଯେମିତି ଲାଗୁଥିଲା ସବୁ ସ୍କୁଲଗୁଡ଼ିକ ରକ୍ଷଣାବେକ୍ଷଣ ପାଇଁ ପ୍ରସ୍ତୁତ ହୋଇଯାଇଛି ଏବଂ ଆଉ ପିଲାମାନଙ୍କର ସବୁ ପ୍ରକାର ଆବଶ୍ୟକତା ପୂରଣ ହୋଇଯାଇଛି। ସ୍କୁଲଗୁଡ଼ିକ ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ ଲାଗୁଥିଲା, ସେ ଯେଉଁ ସଭାରେ ଯେମିତି ଲାଗୁଥିଲା ଯେମିତି ସବୁ, କିନ୍ତୁ ବାସ୍ତବିକ ଏହା କିଛି ସେଭଳି କିଛି ଉନ୍ନତି କିଛି ଘଟିନାହିଁ। ସ୍ମାର୍ଟ ସ୍କୁଲ ପାଇଁ ସ୍ମାର୍ଟ କାମ। କେଉଁଠି ପୁରୁଣା ସ୍କୁଲ ଘର ଭଙ୍ଗା ହୋଇ ଆଉ ଘର ନିର୍ମାଣ ହୋଇନି ତ ଆଉ କେଉଁଠି ନିମ୍ନମାନର କାମ ହୋଇଛି।
ଅନେକ ସ୍ଥାନରେ ଉପର ରଙ୍ଗ ବୋଳି କାମ ସାରିଦେଇଛନ୍ତି। ପଦାରେ ପଡ଼ିଛି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ସ୍ମାର୍ଟ ସ୍କୁଲର ଦୟନୀୟ ଚିତ୍ର ଶିକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ପ୍ରଶ୍ନଚିହ୍ନ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ ଓ ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସ୍ୱରୂପଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।